ଆମେ ଆସିଥିଲୁ ଆଜି ସେବକ ଆଶ୍ରମ ଛତିଆ ଆଉ ଏଠି ଆସିକି ସବୁ ମାଉସୀ ମଉସାମାନଙ୍କ ସହିତ ମିଶିଲୁ। ତା ଭିତରେ ଆଉ ଗୋଟେ ମାଉସୀଙ୍କର ବହୁତ ଦୁଃଖ ଭରା କାହାଣୀ। ପିଲା ଅଛନ୍ତି, ଦିଦିଟା ପୁଅ ଅଛନ୍ତି, ବୋହୂ ଅଛନ୍ତି, ମଉସା ବି ମାଉସୀଙ୍କ ସାଙ୍ଗରେ ଅଛନ୍ତି। ସିଏ ମାନେ ମଉସା ଜଣେ ସରକାରୀ କର୍ମଚାରୀ ଅବସରପ୍ରାପ୍ତ, କିନ୍ତୁ ହେଇକି ମଧ୍ୟ ଆଜି ମାଉସୀ ପିଲାମାନଙ୍କ ଠାରୁ ଅବହେଳିତ ହେଇ ଆଉ ସେ ଆଶ୍ରମରେ ଅଛନ୍ତି। ସେ ବର୍ତ୍ତମାନ କହିବେ ତାଙ୍କର ଦୁଃଖର କଥା, ଆପଣ ବି ଶୁଣନ୍ତୁ। ଆପଣ ଯେଉଁଟା ବିଚାରକୁ ନେବେ ଆମେ ସେଇଟା ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ। ଯେହେତୁ ମାଉସୀଙ୍କ ପାଖକୁ ଆସିଛୁ, ଆଶ୍ରମକୁ ଆସିଛୁ, ତେଣୁକରି ଏ ଜିନିଷଟାକୁ ଆପଣ ଦେଖନ୍ତୁ। ଦେହର ଅବସ୍ଥା ବହୁତ ଖରାପ ହେଇଗଲା। ଆଣ୍ଠୁ ଗଣ୍ଠି ବାତ ହେଇକି ଅଚଳ ହେଇଗଲି। ପୁଅ ବୋହୂ ନଣନ୍ଦ ଘରକୁ ଯାଇଥିଲି, ନଣନ୍ଦ ଦେହ ଭଲ ନଥିଲା ଦେଖିବା ପାଇଁ। ସେଇ ଗ୍ରହ ନେଇ ପୁଅ ବୋହୂ ମୋ ସହିତ ସଦାବେଳେ କଳିଝଗଡ଼ା କଲା ପରେ ତା ପୂର୍ବରୁ ପୁଅ ଘର ଲାଟିନି ଚଉରା ବାଥରୁମ୍ କରିବା ପାଇଁ ହୀନସ୍ତା କଲେ, ଘରେ ରଖେଇ ଦେଲେନି। ପିଲାମାନେ ଆପଣଙ୍କୁ ବାଡ଼େଇକି ଘରୁ ବାହାର କରିଦେଇଛନ୍ତି, କିନ୍ତୁ ବଡ଼ ପୁଅ କିଛି କହିନାହାନ୍ତି। ବଡ଼ ପୁଅ ଘର କଥା କିଛି ବୁଝିଲେନି। ଆଜ୍ଞା, ଗୋଟିଏ କଥା ହେଉଛି କ'ଣ, ବଡ଼ ପୁଅ ବାପାଙ୍କ ପରିବର୍ତ୍ତେ ବଡ଼ ପୁଅ ପ୍ରତ୍ୟେକ ଘରର ମୁରବୀ। ତେଣୁକରି ଏଠି ଡଙ୍ଗାର ଆଗମଙ୍ଗ ହେଲା ବଡ଼ ପୁଅ। ଯଦି କୌଣସି ପରିବାରର ଯଦି ବଡ଼ ପୁଅ ଠିକ୍ ନ ରହିବ ତାହେଲେ ସେଠି ପରିବାରଟା ଠିକ୍ ଚାଲିପାରିବ ନାହିଁ। ତେଣୁକରି ବଡ଼ ପୁଅ ଆଜି ପରିବାର କଥା ନ ବୁଝିବା ଦ୍ୱାରା, ମାଉସୀଙ୍କ କଥା ନ ବୁଝିବା ଦ୍ୱାରା ଆଜି ସାନ ପୁଅ ଭୁଲ ରାସ୍ତାରେ ଯାଇ ଯେଉଁ ଏଭଳି ମାଉସୀଙ୍କି ମାନେ ବାଡ଼ାବାଡ଼ି କରି ଯେଉଁଟାକି ଆଣିକି ଆଶ୍ରମରେ ଛାଡ଼ିଛନ୍ତି। ଆମ ପାଖରେ ବି ଯିଏକି ମଉସା ବି ଅଛନ୍ତି, ଆମେ ମଉସାଙ୍କ କତରୁ ବି ଦିପଦ ଶୁଣିବା। ଏଇଟା ଆଜ୍ଞା ଖରାପ କଥା। ପିଲାମାନଙ୍କର କାମ ହେଉଛି ବାପା ମାଆଙ୍କ ସେବା କରିବା, ବାପା ମାଆଙ୍କୁ ଭକ୍ତି କରିବା, ବାପା ମାଆଙ୍କୁ ଭଲ ପାଇବା ଦେବା। ଏଇଟା ଘରେ ଘରେ ଚାଲିବା ଦରକାର। କିନ୍ତୁ ଏଠି ଯଦି ପିଲାମାନେ ବାପା ମାଆଙ୍କୁ ବୋଝ ବୋଲି ଭାବି ଆଣିକି ବାହାରେ ଛାଡ଼ି ଦିଅନ୍ତି, ତାହେଲେ ଏଠି ଛାଡ଼ିଦେବା ଦ୍ୱାରା ମାନେ ଇଏ ଆମ ସମାଜ ଧୀରେ ଧୀରେ କଳୁଷିତ ହେବାକୁ ଯାଉଛି, ମାନେ ଧୀରେ ଧୀରେ ନଷ୍ଟ ହେବାକୁ ଯାଉଛି। ତେଣୁକରି ଆମର ଓଡ଼ିଶା ସରକାରଙ୍କୁ ଗୋଟିଏ ଅନୁରୋଧ, ଆପଣ ଏତେ ଯୋଜନା କରୁଛନ୍ତି, ଆପଣ ଏମିତି ଗୋଟେ ଯୋଜନା କରନ୍ତୁ ଯେ ପ୍ରତ୍ୟେକ ଜରା ଆଶ୍ରମ ଆସନ୍ତୁ, ବାପା ମାଆ ମାନଙ୍କର ଖବର ନିଅନ୍ତୁ, ତାଙ୍କ ଆଡ୍ରେସ୍ ନେଇ ଆପଣ ତାଙ୍କ ଘରକୁ ଯାଆନ୍ତୁ। କ'ଣ ପାଇଁ ତାଙ୍କ ପିଲାମାନେ ଅବହେଳିତ ତାଙ୍କୁ କରୁଛନ୍ତି, କ'ଣ ପାଇଁ ପିଲାମାନେ ବାପା ମାଆଙ୍କୁ ବାଡ଼ାବାଡ଼ି କରୁଛନ୍ତି, ଆପଣ ୟା ଉପରେ ଗୋଟେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏହି ଯୋଜନାଟି ହୁଏତ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାରା ବହୁତ ଭଲ ଯୋଜନାଟିଏ ହେବ। କାରଣ ଏଠି ପିତାମାତା ମାନେ ଯଦି ଖୁସିରେ ରହିବେ, ଆମ ରାଜ୍ୟ ବହୁତ ଆଗକୁ ଯିବ। ଆଜ୍ଞା, ସଂସାର ଆହୁରି କିଛି ଦୀର୍ଘାୟୁ ହେଇଯିବ। ଆହୁରି କିଛି ଦିନ ଲୋକ ଏଇ ଯେଉଁ ରୋଗ ବାଗରୁ ବଞ୍ଚି ରହିବେ। ଆଜ୍ଞା, ଇଏ ପିଲା ଜନ୍ମ ହେଇଛନ୍ତି ଯଦି ବାପା ମାଆଙ୍କୁ ବାଡ଼େଇବେ, ଇୟା ଚାହିଁ ଆଉ ଦୁଃଖର କଥା କ'ଣ ଅଛି। ଆଜି ମଉସା ଅଛନ୍ତି, ମଉସାଙ୍କ କତରୁ ଦୁଇପଦ ଶୁଣିବା। ମଉସାଙ୍କ କତରୁ, ମଉସା ଏଇଠିକି ଆସନ୍ତୁ। ଏଇଠି ବସନ୍ତୁ। ମଉସା, ଯେଉଁ ଆପଣଙ୍କ ପୁଅ ବୋଉ ନ ଚାହିଁବା ଦ୍ୱାରା ଆପଣ ଆସିକି ଏ ଜାଗାରେ ରହିଛନ୍ତି। ଆଉ ମାଉସୀ ଯେତେଦୂର କହୁଥିଲେ ଆପଣ ଜଣେ ସରକାର ପ୍ରାପ୍ତ ଚାକିରିଆ, ବର୍ତ୍ତମାନ ଅବସରପ୍ରାପ୍ତ, ଆଉ ଆପଣ ପେନସନ୍ ପାଉଛନ୍ତି। କିନ୍ତୁ ପିଲାମାନେ ଆପଣଙ୍କୁ କତରୁ ଖାଇବାକୁ ଦେବା ପାଇଁ ପେନସନ୍ ମାଗିଲା ପରେ ବି ଆପଣ ମାସକୁ 4,000 ଟଙ୍କା ଲେଖା ଦେଇଛନ୍ତି, ଆପଣ 2 ଜଣ ଖାଇବେ ବୋଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଟୋଟାଲ ପେନସନ୍ ପାଇଁ କହିଲେ ଯେ ସବୁଯାକ ପଇସା ଆମକୁ ଦିଆଯାଉ, ତୁମେ ଘରୁ ବାହାର। ଗଭର୍ଣ୍ଣମେଣ୍ଟ ଲୋକ କହିଲେ, ପୋଲିସ। ଆଚ୍ଛା, ହଉ। ସେଇଟା କ'ଣ ହେଲା ଆପଣ ଖାଲି କହିଲେ। ମୁଁ ସେଠୁ ଯୋଉଠୁ ଖାଇବାକୁ ନେଲି, ଇଏଟା ଚାଲିବା ମୁସ୍କିଲ ଥିଲା। ମୋର 1.5 ଲକ୍ଷ ଟଙ୍କା ପିଛା ଖର୍ଚ୍ଚ ହୋଇଛି। ସେଇଠୁ ପଳେଇଲୁ କୋଉଠୁ, ଜଇଁ ଘରକୁ। ଜଇଁ 4 ମାସ ରଖିଲା ପରେ ତାଙ୍କୁ ଯାଚା ଦେଇ କଜର୍ଥନା କଲେ। ଏମାନେ ସୋଜାସୁଜି କଲେ। ସେ କହିଲେ ଆମେ ଦେଖିଲୁ ସହିବାକୁ, ଜଇଁଟା କାହିଁକି ଇଏ ଦୁଃଖ ମାନେ କଷ୍ଟ ଭୋଗିବ, ଆମେ ଅନାଥ ଆଶ୍ରମକୁ ପଳେଇବା, କି କଷ୍ଟ ନାହିଁ। ଜଇଁ ବି ଏଠିକି ଆସିକି ଦେଖା ଚାହା କରୁଛନ୍ତି। ଆଉ ସିଏ ଏଇଟା ବର୍ତ୍ତମାନ 60,000 ଗୋଟେ ଇଏ ଧୀରେ ଅଛନ୍ତି। ମାନେ ଆପଣ
ଆପଣ କହିବା କଥା ଆପଣଙ୍କ ମାନେ ପୁଅକୁ ବାହାର କରିଦେଇଛନ୍ତି ନା ଆପଣ ଆସିକି ରହିଛନ୍ତି? ନାଇଁ ବାହାର କରିନାହାନ୍ତି, ଆମେ ଭୋକ ଉପରେ ପଡ଼ିବା ଦ୍ୱାରା ପଡ଼ିବା। ଆଉ ଖାଇବାକୁ ଖାଇବାକୁ ନ ଦେବା ଦ୍ୱାରା ଆପଣ ଏ ଜାଗାକୁ ଆସିଛନ୍ତି, କିନ୍ତୁ ଆପଣଙ୍କ ଜ୍ୱାଇଁ ଏଠି ଆସିକି ଭଲ ମନ୍ଦ ବୁଝାସୁଝା କରୁଛନ୍ତି। ଥରେ ଆଇଥିଲେ। ଥରେ ଆଇଥିଲେ ଆଚ୍ଛା, ଜ୍ୱାଇଁ ବି ଚାହିଁଲେ ବି ଆପଣଙ୍କୁ ନେଇକି ବି ତାଙ୍କ ପାଖରେ ରଖିପାରନ୍ତି। ସୁଧାସୁଧି କଲେ ଆପଣ ଦେହ ଭଲ ନଥିଲା ବା ମୁଁ ଆଚ୍ଛା ରହିଥିଲି। ଆଚ୍ଛା ଆଚ୍ଛା ହଁ। ରହିଥିଲି। ଆଚ୍ଛା ମାଉସୀ, ଆପଣଙ୍କର କ'ଣ ଇଚ୍ଛା ନାହିଁ ପୁଅ ବୋଉ ପାଖରେ ରହିବା ପାଇଁ? ମୋର ଇଚ୍ଛା ନାହିଁ ବାପାକୁ। ଆଉ ସେ ଜାଗାରେ ଇଏ ନ କରେ ସବୁ ଯୁଗ ଛାଡ଼ି ଦେଇଛି, ନାତି ନାତୁଣୀ ଭଲ ମନ୍ଦ ସବୁ ଛାଡ଼ି ଦେଇଛି। ସେଇମାନଙ୍କ କଥା କହିଲା କ'ଣ ଜାଣିଛନ୍ତି ତମେ? ହଁ ନାତି ନାତୁଣୀଙ୍କ କଥା ହିଁ ମନେ ପଡ଼ୁଛି। ମୁଁ ଆଇଲା ବେଳେ ନାତି ବହୁତ ବିକଳ ହେଇ କାନ୍ଦୁଥାଏ। କୁଆଡ଼େ ଯିବୁ ମା, କୁଆଡ଼େ ଯିବୁ? ଏଇ ଘର ପାଖରେ ଗୋଟେ ଗାଁ ନାଁ କହିଦେଲି, ଏଇଠି ରହି ମୟୂରପୁରରେ କୁଆଡ଼େ ଯାଉଛି ନା ମୋତେ ଦେଖିବାକୁ ଆସିବୁ। ଠାକୁରଙ୍କ କଥା ମନେ ପଡ଼ୁଛି, ଯେତେ ଠାକୁରଙ୍କୁ ଡାକିଲେ ବି ଶୁଣୁଛନ୍ତି ଆଜ୍ଞା, ଆଜିକାଲି ବାପା ମା' ମାନେ ପିଲା ଜନ୍ମ କରନ୍ତି ଯେ ତାଙ୍କ କତରୁ କିଛି ଆଶା ରଖନ୍ତିନି। କେବଳ ଗୋଟିଏ ହେଲା ବଡ଼ କଥା କ'ଣ, ଏଠି ଆଶା ମାନେ ପିଲାମାନେ ଟିକେ ଆଶା ରହିବ, ଟିକେ ଭରସା ପିଲାମାନଙ୍କୁ ବାପା ମା'ଙ୍କର ଥାଏ ପିଲାମାନଙ୍କ ଉପରେ। କିନ୍ତୁ ସେ ଜାଗାରେ ଯଦି ଆମେ ପିଲାମାନେ ଯଦି ବାପା ମା'ଙ୍କୁ ଅବହେଳା କରିବା ତାହେଲେ ବାପା ମା' ଏଇ ଜାଗାକୁ ଆସିବେ। କିନ୍ତୁ ଆଜି ଗୋଟେ ମା' ତାର ନାତିଟାକୁ ଦେଖିବା ଲାଗି, ତାର ପୁଅକୁ ଦେଖିବା ଲାଗି, ବୋଉକୁ ଦେଖିବା ଲାଗି କି ମନ ଦୁଃଖରେ କାନ୍ଦୁଛି ଆଜ୍ଞା। କେତେ ସୁନ୍ଦର ଲୋକ, କେତେ ସୁନ୍ଦର ମାଆଟିଏ, କେତେ ନିରୀହ, କେତେ ମଉସା କେତେ ନିରୀହ ଆଉ ସରଳ। ଦେଖନ୍ତୁ ବ୍ରାହ୍ମଣ ପରିବାରରେ ଆଜ୍ଞା, ଆମେ ଜାଣିଛେ ବ୍ରାହ୍ମଣ ଅତି ଶିକ୍ଷିତ, ଉଚ୍ଚ ଶିକ୍ଷିତ ପରିବାର ବୋଲି, କିନ୍ତୁ ଯଦି ବ୍ରାହ୍ମଣ ପରିବାରରୁ ଯଦି ଆମେ ଏଇ ପ୍ରକାର ଶିକ୍ଷା ଯଦି ପାଇବା, ଖାଲି ବ୍ରାହ୍ମଣ ନୁହଁ ସବୁ ପରିବାର। ତେଣୁକରି ସମସ୍ତଙ୍କ ହାତ ଯୋଡ଼ି ଅନୁରୋଧ, ଆପଣ ବାପା ମା'ଙ୍କୁ ନ ହସେଇ ପାରିବେ ନାହିଁ, କିନ୍ତୁ ବାପା ମା'ଙ୍କ ଆଖିରେ କେବେ ଲୁହ ଦିଅନ୍ତୁନି କି ଦୁଃଖ ଦିଅନ୍ତୁନି, କାରଣ ଏଇ ମାଆର ଆଖିରେ ଲୁହ ନିଶ୍ଚିତ ପ୍ରଭାବ ପଡ଼ିବ। ଆଉ ମାଉସୀଙ୍କର ମଉସାଙ୍କର ପିଲାମାନେ ଯିଏ ଅଛନ୍ତି, ବଡ଼ ପୁଅ ସାନ ପୁଅ ଦୁଇ ପୁଅଙ୍କୁ ଅନୁରୋଧ, ଆଉ ତାଙ୍କର ଦୁଇ ବୋହୂଙ୍କୁ ଅନୁରୋଧ, ଆପଣ ଯଥାସମ୍ଭବ ଆପଣଙ୍କୁ ଏଇକୁ ବୁଝେଇ ଆପଣ ପୁଅ ବୋହୂ ମିଶିକି ଆସି ଏଠି ଆଶ୍ରମରୁ ଆପଣଙ୍କ ବାପା ମା'ଙ୍କୁ ନିଅନ୍ତୁ, ତାଙ୍କର ସେବା କରନ୍ତୁ, ତାଙ୍କୁ ଭକ୍ତି କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣଙ୍କ ପିଲାମାନେ ଦିନେ ଆପଣଙ୍କୁ ଉଚିତ ୟାର 10 ଗୁଣ ଭଲ ପାଇବା ଦେବେ। ଯଦି ଆପଣ ଏଇ ଆଖିର ଲୁହ ଦେଖିକି ଚୁପ୍ ରହିଯିବେ ତାହେଲେ ମନେ ରଖନ୍ତୁ ଭଗବାନ କେବେ ଆପଣଙ୍କୁ କ୍ଷମା ଦେବେନି। ଆଉ ଆପଣ ଗୋଟେ ଗୁଣ କରିଛନ୍ତି, କିନ୍ତୁ ୟାର 10 ଗୁଣ ଦିନେ ନା ଦିନେ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆପଣଙ୍କ ପିଲାମାନେ ନିଶ୍ଚିତ ଆପଣଙ୍କୁ ଭୋଗେଇବେ। ଏଇଟା କଲାକର୍ମର ଫଳ କେହି କେବେ ଫାଙ୍କି ଦେବନି। ଆପଣଙ୍କୁ ଅନୁରୋଧ, ଆପଣ ଆସି ଆପଣଙ୍କ ବାପା ମା'ଙ୍କୁ କ୍ଷମା ମାଗନ୍ତୁ। ପ୍ରଥମେ କ୍ଷମା ମାଗନ୍ତୁ, ବାପା ମା'ଙ୍କ ଆଖିରୁ ଲୁହ ପୋଛନ୍ତୁ, ତାପରେ ତାଙ୍କୁ ସସମ୍ମାନେ ନେଇକି ଯାଆନ୍ତୁ। ଏଇଟା ହେଲା ସବୁ ଚାହିଁ ଗୋଟେ ପୁଅ ବୋହୂର କର୍ତ୍ତବ୍ୟ। ଆଜି ଆପଣ ଯେଉଁ ଭୁଲ ରାସ୍ତାରେ ଯାଉଛନ୍ତି, ଏ ରାସ୍ତା ମନେ ରଖନ୍ତୁ, ଆପଣ ଯେଉଁଟା ହେଇଯାଉଛି ସେଟା କେବେ ଆଉ ରିଟର୍ନ ଆସିବନି। କିନ୍ତୁ ଯେହେତୁ ଆପଣ ଖରାପ କର୍ମ କରିଯାଇଛନ୍ତି, ଏଭଳି ବାପା ମା'ଙ୍କୁ ଆପଣ ଆଣିକି ଏଇ ଜାଗାରେ ଛାଡ଼ି ଦେଇଛନ୍ତି, କିନ୍ତୁ ଆପଣ ତୁରନ୍ତ ତାଙ୍କ ପାଖକୁ ଆସନ୍ତୁ, କ୍ଷମା ପ୍ରାର୍ଥନା କରି ତାଙ୍କୁ ନେଇକି ଯାଆନ୍ତୁ। ନେଇକି ଗଲେ ଆପଣଙ୍କ ପିଲାମାନେ ଆପଣଙ୍କୁ ବହୁତ ବଢ଼ିଆ ରଖିବେ। ନଚେତ୍ ଆଜି ଯଦି ଏ ମା' ଆଖିର ଲୁହ ଗଡ଼ଉଛି, ମୁଁ ସେ ବୋଉକୁ ବି ଅନୁରୋଧ କରୁଛି, ଆପଣଙ୍କ ପାଖରେ ପିଲା ଅଛି, ପୁଅ ହେଉ କି ଝିଅ ହେଉ, ଦିନେ ନା ଦିନେ ତା ଲାଗି ଆପଣ 100 ଥର କାନ୍ଦିବେ। ଇଏ ଗୋଟେ ଠୋପା ଲୁହ ଆପଣଙ୍କୁ 100 ଠୋପା ସୁଝିବାକୁ ପଡ଼ିବ। ତେଣୁକରି କଲାକର୍ମର ଫଳ ଭୋଗିବାକୁ ପଡ଼ିବ। ତେଣୁକରି ଆପଣ ତୁରନ୍ତ ଆସିକି ଏଠୁ ନିଅନ୍ତୁ। ଆଉ ଆମର ଜନସାଧାରଣଙ୍କୁ ଆମେ ଜଣାଇ ଦେଉଛୁ, ଏଇଟା ରିଏଲ୍ ଜିନିଷ। ମାଉସୀ କତରୁ ଦେଖିଲେ, ମଉସାଙ୍କ ପାଖରୁ ଦେଖିଲେ ବହୁତ ଖରାପ ଜିନିଷ ଆଜ୍ଞା। ଆପଣ ସୁଧୁରି ଯାଆନ୍ତୁ। ସମସ୍ତ ପିତାମାତାଙ୍କୁ କିଛି ନଦେଲ ନାହିଁ, ମାଂସ ଭାତ ଦେବା ଦରକାର ନାହିଁ କି 10 ରକମର ତରକାରୀ କରିବା ଦରକାର ନାହିଁ। ପରିଶ୍ରମ ଅନୁଯାୟୀ ଯେତିକି ଚାହୁଁଛନ୍ତି ଆପଣ ତାଙ୍କ ମୁହଁରେ ଗଣ୍ଡେ ଦାନା ଦିଅନ୍ତୁ, ତାଙ୍କ ମୁହଁରେ ହସ ଫୁଟାନ୍ତୁ। ଏবার କିଛି ଦରକାର ନାହିଁ। ଜୟ ଜଗନ୍ନାଥ, ରହିଲି, ଜୟ ଜଗନ୍ନାଥ।